ଏବେ ଆପଣଙ୍କର ନୟାଗଡ଼ରେ ମଧ୍ୟ ନୂଆ ଲିଥିୟମ୍ ବ୍ୟାଟେରୀ ତିଆରି ହେଉଛି, ତେଣୁକରି ଆପଣଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବନି। ଆମର ନୟାଗଡ଼ର ଓଡ଼ଗାଁ ବୋଲି ଗୋଟେ ଜାଗା ଜାଣିଥିବେ, ସେ ଓଡ଼ଗାଁରେ କଲେଜ ରୋଡ଼ରେ ଆମର ଦୋକାନ ଅବସ୍ଥିତ ଅଛି। ମୋର ବ୍ୟାଟେରୀ ନୂଆ ରିପେୟାରିଂ କରୁଛି। ଆପଣ ଲିଥିୟମ୍ ଫେରୋଫସଫେଟ୍ ହେଉ, ଲିଥିୟମ୍ ଆୟନ୍ ହେଉ, ପ୍ରିସ୍ମାଟିକ୍ ସେଲ୍ ହେଉ, ଆପଣ ଯେକୌଣସି ମାନେ ଆବଶ୍ୟକ ମୁତାବକ ବ୍ୟାଟେରୀ ମୋ ପାଖରେ ତିଆରି କରିପାରିବେ। ମୋ ପାଖରେ ସବୁ ପ୍ରକାର ବ୍ୟାଟେରୀ ରିପେୟାରିଂ ହେଉଛି ଆଉ ତିଆରି ହେଉଛି। ଆପଣଙ୍କ ପାଖରେ ଯଦି ଇଲେକ୍ଟ୍ରିକ୍ ସ୍କୁଟର ଅଛି, ଆପଣଙ୍କର ନୂଆ ବ୍ୟାଟେରୀ ତିଆରି ଆବଶ୍ୟକ ପଡ଼ୁଛି, ନଚେତ୍ ଆପଣଙ୍କ ଗାଡ଼ିର ବ୍ୟାଟେରୀ ଖରାପ ଅଛି, ତେବେ ମୋ ସହ ଯୋଗାଯୋଗ କରନ୍ତୁ। ଆପଣଙ୍କୁ ବାହାରକୁ ଯିବା ଆବଶ୍ୟକ ନାହିଁ, କାରଣ ଆପଣଙ୍କ ହାତ ପାହାନ୍ତାରେ ଆପଣଙ୍କ ଘର ପାଖରେ ବର୍ତ୍ତମାନ ଲିଥିୟମ୍ ବ୍ୟାଟେରୀର କାମ ହୋଇପାରୁଛି। ତେଣୁକରି ଆପଣ ନିଶ୍ଚିତ ରୁହନ୍ତୁ। ଆପଣ ଗାଡ଼ିର BMS ରିପେୟାର ହେଉ, ସେଲ୍ ରିପ୍ଲେସମେଣ୍ଟ ହେଉ, ନଚେତ୍ ଚାର୍ଜ ଡିସଚାର୍ଜିଂ ହେଉ, ବାଲାନ୍ସିଂ ହେଉ, ସବୁ ଜାଗା ଆମର ଇଣ୍ଟେଲିଜେଣ୍ଟ ହିସାବରେ ଆମର ସ୍ମାର୍ଟ ସିଷ୍ଟମ୍ରେ ଟେକ୍ନୋଲୋଜି ଲଗେଇକି ଆମର କାମ ହେଉଛି। ଆଉ ଆପଣ ଚାହିଁଲେ ବି କେବେ ବି ଭିଜିଟ୍ କରିପାରିବେ। ଆଉ ଆମ ସହ ଯଦି ଆପଣଙ୍କର କେବେ ଆବଶ୍ୟକ ପଡ଼େ କଣ୍ଟାକ୍ଟ କରିପାରିବେ। ଆପଣ ଯେକୌଣସି ଗାଡ଼ିର ବ୍ୟାଟେରୀ ହେଉ, ଯେକୌଣସି ଲିଥିୟମ୍ ଭର୍ସନର ଯେକୌଣସି ବ୍ୟାଟେରୀ ହେଉଛି ହେଉ, ଆମ ସହିତ ଯୋଗାଯୋଗ କରିପାରିବେ। ଆପଣଙ୍କର ଯଦି କିଛି ଅସୁବିଧା ଅଛି, ତେବେ ଆମେ ନିହାତି ଭାବରେ ଆପଣଙ୍କର ଅସୁବିଧାର ସଲ୍ୟୁସନ୍ ଯୋଗାଇ ଦେବୁ। ଆମ ପାଖରେ ସମସ୍ତ ପ୍ରକାର ଇଲେକ୍ଟ୍ରିକ୍ ଗାଡ଼ିର ସ୍ପେୟାର ପାର୍ଟସ୍ ବି ଆଭେଲେବୁଲ୍ ଅଛି। ସବୁ ପ୍ରକାର ଇଲେକ୍ଟ୍ରିକ୍ ସ୍କୁଟରର ରିପେୟାରିଂ ମଧ୍ୟ ହେଉଛି, ଲିଥିୟମ୍ ବ୍ୟାଟେରୀର ମଧ୍ୟ ରିପେୟାରିଂ ହେଉଛି, ନୂଆ ବ୍ୟାଟେରୀ ମଧ୍ୟ ଯାହାର ଯେତିକି ଆବଶ୍ୟକ ହିସାବରେ ବନାଯାଉଛି। ଆପଣ ମନର 30Hର କମ୍ପାନୀ ରହୁଛି, ଖରାପ ହେଲା ପରେ 45Hର କରିବାକୁ ଚାହୁଁଛନ୍ତି, ତେବେ ଆମ ପାଖରେ ଏହା ବି ହୋଇପାରିବ। ଦେଖନ୍ତୁ ହିରୋର ହେଉ, ଓକିନାୱାର ହେଉ, ଓଲାର ମଧ୍ୟ ପ୍ରାୟ ଡିପ୍ ଡିସଚାର୍ଜ ହୋଇଯାଉଅଛି। ଆମେ ପ୍ରାୟ ଓଲାର ମଧ୍ୟ ଡିପ୍ ଡିସଚାର୍ଜ ପ୍ରୋବ୍ଲେମ୍ ବି ସଲ୍ଭ କରିଲୁଣି, ଆଉ ସର୍ଟ ଆଉଟ୍ ହୋଇକି ମଧ୍ୟ ଗାଡ଼ି ଠିକ୍ସେ ଚାଲିପାରୁଛି। ଆଉ ଗୋଟେ ଦେଖନ୍ତୁ ଆମର ହିରୋ ଅପ୍ଟିମାର ମଧ୍ୟ, ଯେଉଁଟାକି ଆମର ବ୍ୟାଟେରୀ ବାଲାନ୍ସିଂ ହେଉଥିଲା, ଅପ୍ଟିମାର ଗୋଟେ ମଡ଼େଲ୍ ଅଛି CX 2.0। ତାର ଅସୁବିଧା ଥିଲା କି ଟୋଟାଲ୍ କମ୍ପାନୀ ବନ୍ଦ ହେଲା ପରେ ତାର ୱାରେଣ୍ଟି କଭର୍ ହେଉନଥିଲା, ଆଉ ତାର କଣ୍ଟ୍ରୋଲର ହିଁ ପ୍ରୋବ୍ଲେମ୍ ଥିଲା। ବ୍ୟାଟେରୀରେ ମଧ୍ୟ BMS ପ୍ରୋବ୍ଲେମ୍ ଥିଲା। ଆମେ ତାକୁ ସର୍ଟ ଆଉଟ୍ କରି ବର୍ତ୍ତମାନ ଗୋଟେ ବର୍ଷ କ୍ଲିଅର୍ ଚାଲିଲା ପରେ ପୁଣି ଆଉଥରେ ଆମେ ସର୍ଭିସିଂ କରିଛୁ। ଆଉ ଯଦି ଆପଣ ଚାହିଁବେ ମଧ୍ୟ ଦେଖିପାରିବେ, ଆସି ଆମର ବ୍ରାଞ୍ଚ ଭିଜିଟ୍ କରିପାରିବେ ଆମେ କିଭଳି ଭାବେ କାମ କରୁଛୁ, କ'ଣ କେମିତି କାମ ହେଉଛି, ଆପଣ ବି ଚାହିଁଲେ ଦେଖିପାରିବେ। ଠିକ୍ ଅଛି, ଆଜି ପାଇଁ ଏତିକି। ଥ୍ୟାଙ୍କ ୟୁ।